ଜୟ ଜଗନ୍ନାଥ, ନମସ୍କାର ଆପଣମାନଙ୍କୁ ଆମ ଷ୍ଟୋରି ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ ଓ welcome. Hello friends, ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସବୁଠାରୁ ଲୋକପ୍ରିୟ ଧାରାବାହିକ ସିରିଏଲଟି ସିନ୍ଦୁରର ଅଧିକାର। ସିରିଏଲଟିକୁ ତ ଆପଣମାନେ ନିଶ୍ଚୟ ଭାବେ ଦେଖୁଥିବେ। ଯଦି ଦେଖୁଥିବେ, ସେହି ସିରିଏଲରେ ଅଭିନୟ କରୁଥିବା ଇତି ଏବଂ ଆରବଙ୍କୁ ତ ବେଶ ଭଲ ଭାବରେ ଆପଣମାନେ ଜାଣିଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଲୁଚି ଲୁଚି ବିବାହ କରିଛନ୍ତି ଇତି ଏବଂ ଆରବ। ତ ଫ୍ରେଣ୍ଡସ୍, ଏସବୁ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଦେଖିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଆମ ଭିଡ଼ିଓ ସବୁ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଇତିଙ୍କର ପ୍ରକୃତ ନାଁଟି ହେଉଛି ନୀଳାକ୍ଷୀ ପାତ୍ର ଏବଂ ଆରବଙ୍କର ପ୍ରକୃତ ନାମଟି ହେଉଛି ସନୋଜ କୁମାର। ତେବେ ଏହି ଦୁଇ ଜଣ ସୋସିଆଲ ମିଡ଼ିଆରେ ଚର୍ଚ୍ଚାରେ ଏବଂ ଏହି ଦୁଇ ଜଣଙ୍କର ଫଟୋ ସୋସିଆଲ ମିଡ଼ିଆରେ ବହୁତ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଖୁବ୍ କମ୍ ଦିନ ସମୟ ମଧ୍ୟରେ ଇତି ଏବଂ ଆରବଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଏହି ସିରିଏଲଟି ସାରା ଓଡ଼ିଶାରେ ନମ୍ବର ୱାନ୍ ସିରିଏଲ ହୋଇପାରିଛି। କିନ୍ତୁ ସିରିଏଲରେ ଯାହା ଜଣାପଡ଼ୁଛି, ଆଗାମୀ ଦିନମାନଙ୍କରେ ଉର୍ବୀ ଆରବଙ୍କୁ ଏବଂ ଇତି ଆଦିତ୍ୟଙ୍କୁ ବିବାହ କରିବେ, ତାହା ପୁଣି ଗୋଟିଏ ମଣ୍ଡପରେ ଏବଂ ଗୋଟିଏ ଦିନରେ ହୋଇ ମଧ୍ୟ ସୋସିଆଲ ମିଡ଼ିଆରେ ଗୋଟିଏ ଫଟୋ ବେଶ ଭାଇରାଲ ହୋଇଛି। ଇତି ଓ ଆରବ ଦୁହେଁ ବିବାହ କରିନାହାନ୍ତି। ପ୍ରକୃତ ଘଟଣାଟି ହେଉଛି, ଇତି ଏବଂ ଆରବଙ୍କର ଗୋଟିଏ ଫ୍ୟାନ୍ କ୍ଲବ ଅଛି, ଯେଉଁଥିରେ ଫ୍ୟାନ୍ ମାନେ ଇତି ଏବଂ ଆରବଙ୍କର ବିବାହ ଫଟୋକୁ ଏଡିଟ୍ କରି ଛାଡ଼ୁଛନ୍ତି। ଆଉ ଏହାଦ୍ୱାରା ସେହି ଫଟୋଟି ସୋସିଆଲ ମିଡ଼ିଆରେ ବେଶ ବହୁ ମାତ୍ରାରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଇତି ଏବଂ ଆରବ ଦୁହେଁ ସିରିଏଲରେ ବିବାହ କରିନାହାନ୍ତି କି ରିଏଲ ଲାଇଫରେ ବିବାହ ମଧ୍ୟ କରିନାହାନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଇତି ଏବଂ ଆରବଙ୍କର ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇପାରିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି।